ଲୋକ ଅଛନ୍ତି, ମାନେ ଗହଳି ଯେହେତୁ ହେଇଯାଉଛି, ଆମ ଦୀପ ଦେଖିପାରୁନାହାନ୍ତି, ଘରେ ଥିବେ। ମୁଁ ବହୁତ ଥର ଭାବୁଛି, ସମସ୍ତଙ୍କ ଘରେ ବି ହଉଥିବ। ଆରେ ଠିକ, ଉଠିଲ ଉଠିଲ, ଆରେ ଉଠିଲେଣି, ଆରେ ଦୀପ, ଭାଇ ଦୀପ 9ଟା ହେଲାଣି, କଣ ଉଠେଇ ନାହାନ୍ତି? 10ଟା ହେଇଗଲାଣି, ମମି ଭୋକ କଲାଣି, କଣ କରିବା? 10 ଦୀପ ଉଠେ, ଆରେ ଦେ ଦେ, ଖା ଦୀପ ଉଠେ, ଦେଖି ଦେଖିଦେ, ଭଗବାନ ଭଗବାନ, ଜୟ ଶିବ, ଜୟ ହର ସବୁ, ଦୀପ ଦେଖିଦେ, ଚାଲ ଖା। ତ ଲୋକମାନେ, ଲୋକଙ୍କର ପେସେନ୍ସ ବି ଟାଇମ ଅନୁସାରେ ଆଗରୁ ଯୋଉ କରୁଥିଲେ, ସେମାନେ ଆକ୍ଚୁଆଲି ମାନେ ନିଷ୍ଠା ନାହିଁ। ନିଷ୍ଠାରେ କରୁଥିଲେ ଗୋଟେ ଠାକୁରଙ୍କ ପାଇଁକା। ଏବେ କଣ ଏବେ ବି ମୁଁ ଦେଖୁଛି ନା, ପ୍ରାୟ ବହୁତ ଅଛନ୍ତି। ଲୋକଙ୍କର ଲୋକଙ୍କର ଆସ୍ଥା ନିଷ୍ଠା ଅଛି। ତା ମାନେ ମୁଁ କହିବା କଥା କି କମ, ମାନେ ଅଧିକାଂଶ ଲୋକ ଯୋଉ ଥିଲା ଆଗରୁ ନିଷ୍ଠାରେ, ଏବେ ସେଟା ମାନେ ଯୋଉ ଆମର ଯୋଉ ୟଙ୍ଗ ଜେନେରେସନ ମେନଲି ଫ୍ୟାସନ ହେଇଗଲାଣି ଗୋଟେ ସବୁ ଜିନିଷକୁ। Fashion- ଦେଖ, କେଦାରନାଥ ପାଖକୁ ଗଲେ ବି ରିଲ କେମିତି Reel କରିବୁ, କେମିତି କରିବୁ। ଷ୍ଟୋରି କେମିତି ଦବୁ, ଭିଡିଓ କେମିତି ସୁଟ୍ କରିବୁ, ଠାକୁରଙ୍କ ପାଖରେ କେମିତି ପହଞ୍ଚିବୁ, ଠାକୁର କେମିତି ଭଲସେ ଟିକେ ଦର୍ଶନ କରିବୁ, ତାଙ୍କ ପାଖରେ ଟିକେ ଟାଇମ ସ୍ପେଣ୍ଡ କରିବୁ, ସେଇ ଚିନ୍ତାଧାରା ବହୁତ କମ। ମାନେ ମେନଲି ଆମ ଜେନେରେସନ। ସେମାନେ ମୁଁ ତ ସବୁ ଯେତେବେଳେ ଜିନିଷ- ପ୍ରାୟ ଟାଇମ ରାମ ମନ୍ଦିର ଯାଉଛି, ମୁଁ ସିଓର ତିନି ଚାରି ଜଣଙ୍କୁ ଫଟୋ ଉଠାଏ। ମାନେ ମୋର ନ କହି, ଭାଇ ଟିକେ ଫଟୋ ଉଠେଇଦେଲ। ସିଏ ଖାଲି ଶୋ ପିସ୍ କରିବାକୁ ହିଁ ଆସନ୍ତି ବାସ୍। ରାମ ଶୋ ମନ୍ଦିର। ପିସ୍ ବି କର, ଆମ କଲଚର ପ୍ରମୋଟ ହଉ, ଶୋ ପିସ୍ ବି କର, ବଟ୍ ପ୍ରାୟୋରିଟି ସେଇଟା ନ ରହିବା ଦରକାର, ପ୍ରାୟୋରିଟି ରହିବା ଦରକାର। ନା ନା, ମେନଲି କଣ ମୁଁ ଦେଖିବା ଭିତରେ ଯୋଉ ତମେ କହିଲ କି ଫ୍ୟାସନ ଗୋଟେ, ଆଉ ଗୋଟେ କଣ ନା ବାଧ୍ୟରେ ମନେକର ମାନସିକ କରିଦେଇଥିବେ, ଠାକୁର ପୂର୍ଣ୍ଣ କରିଦେଲେ, ତ ଏବେ ତ କରିବାକୁ ପଡିବ। ତାଙ୍କର ଇଚ୍ଛା ନଥିବ ବି, ଥିବ ବି, ମାନେ ଦୋଦ ପାଞ୍ଚରେ ସେ ରହିଯାଆନ୍ତି, କିନ୍ତୁ ଯେହେତୁ ମାନସିକ କରିଛନ୍ତି, ସେଥିପାଇଁ ସେ ଜାଗର ଉପବାସଟା କରନ୍ତି। ଏଇ ଜିନିଷ ଗୁଡାକୁ ଆମ ଫ୍ୟାମିଲି ମେମ୍ବର୍ସ, ମାନେ ବଡ ଛୋଟ ପିଲା ତ ସେ ଜାଣିନି ନା ନା। କୋଉ ଦିନ କୋଉଟା ଖାଇବା କଥା। ତ ଆକ୍ଚୁଆଲି ଏମାନେ ଯଦି ପରିବାର ଲୋକ ବି ଯଦି ସେ ତାଙ୍କୁ ସେଇ ଟାଇମ ରୁ ହିଁ ଜଣେଇବେ ଛୋଟ ବେଳୁ ବି, ତାହେଲେ ସେମାନେ ସିଏ ଗୋଟେ ସେଇଭଳିଆ ସଡନ ଏଜ୍ କୁ ଆସିଲା ବେଳକୁ ସିଏ ବି ସେମିତି ଆରାମସେ ହେଇପାରିବେ।